Hello friends, welcome to my YouTube channel San Mitu 22କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଚିକେନ୍ କଷାକୁ ଚକୁଳିର ରେସିପି। ଯେହେତୁ ମୁଁ ଘର ଛାଡ଼ିକି ବାହାରେ ରହୁଛି, ଡ୍ୟୁଟି ସହିତ ରୁମ୍ରେ ରୋଷେଇ କରିବା ଯେତେ ଯାହା ହେଲେ ବି ତ ମୋତେ କଷ୍ଟ ଲାଗୁଛି ନା। ଯେତେ କଷ୍ଟ ଲାଗିଲେ ବି ତ କରିବା ପାଇଁ ପଡ଼ିବ ନା, ଯେହେତୁ ନିଜେ ଖାଇବାର ଅଛି। ଏବେ ମୋର ଡ୍ୟୁଟି ସରି ଆସିଲାଣି, ତ ମୁଁ ଏବେ ରୁମ୍କୁ ଯିବି। ରୁମ୍କୁ ଯାଇକି ରେଡ଼ି ହେଇକି ମାର୍କେଟ ଯିବି। ମାର୍କେଟରୁ ନେଇ ଚିକେନ୍ ନେଇକି ଆସିବି। ଦେଖନ୍ତୁ, ମୁଁ ଏବେ ମାର୍କେଟରୁ ଚିକେନ୍ ନେଇକି ଆସିଗଲି। ମାର୍କେଟରୁ ମୋ ହଷ୍ଟେଲ ବହୁତ କମ୍ ଦୂର, ସେଥିପାଇଁ ମୁଁ ଏତେ ଜଲ୍ଦି ନେଇକି ଆସିଗଲି। ଏବେ ଚିକେନକୁ ମୁଁ ରେଡ଼ି କରି ଗୋଟେ ଜାଗାରେ ରଖିଦେଲି। ଫାଷ୍ଟ ଚିକେନକୁ ନେଇକି ଧୋଇ ଆଣିବି। ଧୋଇ ସାରିଲା ପରେ ତାକୁ ମ୍ୟାରିନେଟ୍ ପାଇଁକି ସେଥିରେ ତେଲ, ସବୁ ମସଲା, ହଳଦୀ ପକାଇକି ରେଡ଼ି କରିକି ରଖିଦେବି। ତାପରେ ଏବେ ଯିବା ମସଲା ରେଡ଼ି କରିବା ପାଇଁ। ଫାଷ୍ଟ ପିଆଜକୁ ଚୁନ ଚୁନ କରି କାଟିଦେଲି। ଅଦା ରସୁଣକୁ ରେଡ଼ି କରିକି ରଖିଦେଲି। ଟମାଟୋକୁ ବି କାଟିକି ରଖିଦେଲି। ଏବେ ଯିବା ଆମେ ରୋଷେଇ କରିବା ପାଇଁ। ଫାଷ୍ଟ ଗ୍ୟାସ୍କୁ ଅନ୍ କଲି, ସେଥିରେ କଡ଼େଇକୁ ବସେଇଲି। ତାପରେ କିଛି ପରିମାଣରେ ସେଥିରେ ତେଲ ପକେଇଲି। ଗୋଟେ ଗୋଟା ମସଲା କିଛି ସେଥିରେ ଆଡ଼୍ କରି କଟା ଯାଇଥିବା ପିଆଜକୁ ତାପରେ ସେଥିରେ ପକେଇକି ଭଲସେ ଭାଜି, ପିଆଜ ଭଲସେ ଭାଜି ଆସିଲା ପରେ ସେଥିରେ ଅଦା ରସୁଣ ପେଷ୍ଟକୁ ପକାଇବା। ତାପରେ ଟମାଟୋ ପକାଇ ତାକୁ କିଛି ସମୟ ମସଲାକୁ କଷିବା। ମସଲା କିଛି ସମୟ କଷି ଆସିଲା ପରେ ସେଥିରେ ମ୍ୟାରିନେଟ୍ କରି ରଖିଥିବା ଚିକେନକୁ ଆଡ଼୍ କରିବା। ଭଲସେ ତାକୁ ଏପଟ ସେପଟ କରି ଘାଣ୍ଟିବା। ସମୟ ଚିକେନକୁ ଘାଣ୍ଟିବା ପରେ ତାପରେ କିଛି ସମୟ ତାକୁ ଘୋଡ଼େଇକି ଛାଡ଼ି, ଚିକେନଟା ବି ତ ସିଝିବା ଦରକାର ନା। କିଛି ସମୟ ଛାଡ଼ିଲା ପରେ ଚିକେନ ଆପେ ଆପେ ସିଝି ଆସିବ। ତାପରେ ଧନିଆ ପତ୍ରକୁ ଗୁଣ୍ଡ ଗୁଣ୍ଡ କରି କାଟିଦେବା। ଚିକେନ ଆମର ସିଝି ଆସିଲାଣି, ତ ସେଥିରେ କିଛି ଗରମ ମସଲା ଆଡ଼୍ କରିବା। ତାପରେ କଟା ଯାଇଥିବା ଧନିଆ ପତ୍ରକୁ ସେଥିରେ ଆଡ଼୍ କରିବା। ଏବେ ଯିବା ଆମର ଚକୁଳିକୁ। ତ ଚକୁଳି ପାଇଁ ସେଦୁଅ ରେଡ଼ି। ଏବେ ଚକୁଳି ଷ୍ଟାର୍ଟ କରିଦେବା। ତ ଏବେ ରେଡ଼ି ହେଇଗଲା ଆମର ଚକୁଳି। ଫାଇନାଲି ଚିକେନ ସହିତ ଚକୁଳି ରେଡ଼ି ଆମର। ତ ଏବେ ଚାଲନ୍ତୁ ଖାଇ। ଯାହା ବି କୁହନ୍ତୁ ସେ ତ ନନଭେଜ୍ ଖାଇସାରିଲା ପରେ କୋଲ୍ଡ ଡ୍ରିଙ୍କସ୍ ନ ପିଇଲେ ଆଉ କ'ଣ ହେବ? ତ ମୋତେ ତ ନନଭେଜ୍ ଖାଇସାରିଲା ପରେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ବହୁତ ଭଲ ଲାଗେ। ତ ଆପଣମାନଙ୍କୁ ଭଲ ଲାଗେ କି ନାହିଁ, ନିହାତି ମୋତେ କମେଣ୍ଟ କରିବେ। ମୋର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ମୋତେ କମେଣ୍ଟରେ ଜଣାଇବେ ପ୍ଲିଜ୍। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ଯାଇ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ମୋର ଆସୁଥିବା ପ୍ରତ୍ୟେକଟି ଭିଡ଼ିଓ ଯେମିତି ଆପଣ ଦେଖିପାରିବେ, ନିହାତି ଲାଇକ୍ ସେୟାର କରିନିଅନ୍ତୁ। Thank you for watching.